ବିଜେପିର ନିଲମ୍ବିତ ପ୍ରବକ୍ତା ନୁପୁର ଶର୍ମାଙ୍କ ପେଗାମ୍ବର ମହମ୍ମଦ ବିବଦ ସାହେବକୁ ନେଇ ବୟାନ ଦେଇଥିବା କାରଣରୁ ଭାରତ ସହିତ ବିଶ୍ୱର ସମସ୍ତ ମୁସଲିମ୍ ଦେଶରେ ବିଦ୍ରୋହ ଆରମ୍ଭ ହୋଇଚାଲିଛି। ସମ୍ପୂର୍ଣ୍ଣ ମାମଲାରେ ନୁପୁର ଶର୍ମାଙ୍କୁ ଦୋଷୀ ଭାବରେ ଦେଖାଯାଇଥିଲା, କିନ୍ତୁ ଅନ୍ୟପକ୍ଷରେ ଲାଇଭ୍ ଡିବେଟ୍ରେ ଉପସ୍ଥିତ ଥିବା ମୁସଲିମ୍ ପେନାଲିଷ୍ଟ ତସଲିମ୍ ଅହମ୍ମଦ ରହମାନିଙ୍କ ବିଷୟରେ କୌଣସି ଚର୍ଚ୍ଚା ହେଉନାହିଁ। ଇତିମଧ୍ୟରେ ପାକିସ୍ତାନର ଚର୍ଚ୍ଚିତ ମୌଲାନା ଇଞ୍ଜିନିୟର ମହମ୍ମଦ ଅଲ୍ଲୀ ଖୋଲାଖୋଲି ଭାବରେ ନୁପୁର ଶର୍ମାଙ୍କୁ ସମର୍ଥନ ଜଣାଇଛନ୍ତି। ମୌଲାନା ଅଲ୍ଲୀ କହିଛନ୍ତି, ମୁସଲିମ୍ ପେନାଲିଷ୍ଟ ପକ୍ଷରୁ ପ୍ରଥମେ ନୁପୁର ଶର୍ମାଙ୍କୁ ଉତ୍ତେଜିତ କରାଯାଇଥିଲା ଓ ପରେ ବିଜେପିର ନିଲମ୍ବିତ ନେତା ପେଗାମ୍ବର ବିରୁଦ୍ଧରେ ଟିପ୍ପଣୀ ଦେଇଥିଲେ। ପାକିସ୍ତାନୀ ମୌଲାନା କହିଛନ୍ତି, ପ୍ରଥମ ଦୋଷୀ ସେହି ମୁସଲମାନ ଅଟେ ଯିଏକି କୌଣସି ଧର୍ମକୁ ଲାଇଭ୍ ଟିଭିରେ କହୁଛନ୍ତି। ମୌଲାନା ଅଲ୍ଲୀ କହିଛନ୍ତି ଯେ ଆମକୁ ସମ୍ପୂର୍ଣ୍ଣ ଭାବରେ ଏହି ଘଟଣାର ବିସ୍ତୃତ ବିବରଣୀ ଜାଣିବା ଆବଶ୍ୟକ। ନୁପୁର ଶର୍ମାଙ୍କ ବୟାନ ଦେବା ଶୈଳୀରୁ ଜଣାପଡ଼ୁଛି ଯେ ତାଙ୍କୁ ଭଡ଼କାଯିବାରୁ ସେ ଏପରି ବୟାନ ଦେଉଛନ୍ତି। ନୁପୁର ଶର୍ମା କହିଥିଲେ ଯେ, ତମେ ଯେପରି କହିବ ଆମେ ସେପରି କହିବୁ। ପ୍ରଥମ ଦୋଷୀ ସେହି ମୁସଲମାନ ଅଟେ ଯିଏକି ଅନ୍ୟ ଧର୍ମ ବିଷୟରେ ଆଲୋଚନା କରିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ମୁସଲମାନଙ୍କ କୋରାନ ଅନୁସାରେ କୌଣସି ଧର୍ମର ମଜାକ ଉଡ଼ାଇବା ଉଚିତ ନୁହେଁ। ଅନ୍ୟ ଧର୍ମର ବ୍ୟକ୍ତିଙ୍କ ସହିତ କଥା ହେବା ସମୟରେ ଆମକୁ ଭାଷାର ଧ୍ୟାନ ରଖିବା ଉଚିତ ବୋଲି ଆଲ୍ଲାହ ଆମକୁ ସନ୍ଦେଶ ଦେଇଛନ୍ତି। ମୌଲାନା କହିଛନ୍ତି ଯେ ନୁପୁର ବିବାଦରେ ଆରବ ଦେଶଗୁଡ଼ିକ ଏସିରେ ବସି ସମସ୍ତଙ୍କୁ ଭଡ଼କାଉଛନ୍ତି। ଉକ୍ତ ମୌଲାନା ଜଣକ ବିଶେଷ ଭାବରେ ବିଭିନ୍ନ ମୁଦ୍ଦାକୁ ନେଇ ନିଜର ରାୟ ଦେଇଥାନ୍ତି। ମୌଲାନା ଅଲ୍ଲୀ ପାକିସ୍ତାନର ପଞ୍ଜାବ ପ୍ରାନ୍ତରେ ଜନ୍ମ ନେଇଥିଲେ। ସେ ନିଜର ରିସର୍ଚ୍ଚ ଏକାଡେମୀ ମଧ୍ୟ ଚଳାଇଥାନ୍ତି। मौलाना अली को ऊपर दो थरो आक्रमण मध्य हुई सरची। पहले तो आप वो सिनेरियो देखें उस टीवी प्रोग्राम का। उस टीवी प्रोग्राम के अंदर पहल जो है मुसलमान की जानिब से हुई है, उसका आपको अंदाजा होगा। अभी तो अधूरे क्लिप चल रहे हैं, वो भी बड़ी मुश्किल से मुझे एक क्लिप मिला है और ज्यादातर तो उन्होंने गायब ही कर दी है सोशल मीडिया से, खुद भी उन्होंने कटिंग कर दी। कोई रियल टाइम किसी ने रिकॉर्ड कर लिया था टीवी प्रोग्राम से तो वो चल रहा है। तो उस औरत के आपको जवाब के अंदाज से पता चल जाएगा कि वो रिबटल कर रही है, क्योंकि जब वो मुसलमान ने वो बात की तो उसने कहा कि अच्छा आप अगर इस तरह की बातें करोगे ना तो हम भी ये कहेंगे। तो ये पहला मुजरिम तो वो मुसलमान है जो किसी के रिलीजन के बारे में इस तरीके से लाइव टीवी प्रोग्राम के अंदर आके बात कर रहा है। और ये बिल्कुल कोई कुरान और सुन्नत की तालीमात नहीं है कि आप किसी के रिलीजन का मजाक उड़ाएं, जबकि वो आपके मुखालिफ कोई रिलीजन है। ब्यूरो रिपोर्ट, शकल खबर।